ମୁଁ ପ୍ରଥମେଶ୍ୟୁତ ପାଢ଼ୀ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆପଣଙ୍କ ମତରେ ରାଜ୍ୟ ପାଇଁ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛୁ କେଉଁ କ୍ଷେତ୍ର, ଯାହା ଉପରେ ବଜେଟ୍ରେ ସର୍ବାଧିକ ଫୋକସ୍ ହେବା ଦରକାର ଆପଣଙ୍କୁ ଲାଗୁଛି? ଦେଖ, ଏଥର ବଜେଟ୍ ଯେଉଁଟା ଆପଣଙ୍କ ଲାଷ୍ଟ ଇୟର 150,000 କୋଟି ଟଙ୍କାର ବଜେଟ୍ ଏକ୍ସପେଣ୍ଡିଚର ପ୍ରାବଧାନ କରାଯାଇଥିଲା, ଏହି ବର୍ଷ ଏଇଟା 170,000 ପ୍ରାବଧାନ କରାଯାଇଛି। ବର୍ତ୍ତମାନ COVID-19 ପ୍ୟାଣ୍ଡେମିକ୍ର ପରବର୍ତ୍ତୀ ସମୟରେ ଯଦି ସବୁଠୁ ବେଶୀ କୌଣସି ସେକ୍ଟର ଏଫେକ୍ଟେଡ଼୍ ହେଇଛି, ତାହା ହେଉଛି ଆପଣଙ୍କର MSME ସେକ୍ଟର, ବିଜନେସ୍ ସେକ୍ଟର। ଯେମିତି ମୁଁ ଏଠି କହିଦେବା ପାଇଁ ଚାହେଁ କି ଆର୍ ଲାଷ୍ଟ ଇୟର ଯେଉଁ ଆମର ଯେଉଁ ପ୍ରୋଜେକ୍ଟେଡ଼୍ ହେଇଥିଲା 7.2% GDP ଯେଉଁ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଯେଉଁ ଗ୍ରୋଥ୍ ରେଟ୍ଟା 7.2% ଫୋରକାଷ୍ଟ କରାଯାଇଥିଲା, କିନ୍ତୁ ଏବେ ସେଟାର ଘାଟା ହେଇ 4.92% ହେଇଛି। ଇଫେକ୍ଟିଭଲି ଏଇଟା 11% ଆମର ଯେଉଁ ପ୍ରଡ଼କ୍ଟିଭିଟିଟା କମିଯାଇଛି। ତେଣୁକରି ବେଶୀ ପରିମାଣର ଏଇ ଯେଉଁ ବଜେଟ୍ ପାଇଁ ସ୍ପେସିଫିକାଲି MSME ଏବଂ ଅନ୍ଏମ୍ପ୍ଲୟମେଣ୍ଟ, ଏଇ ଦୁଇଟି ସେକ୍ଟର ରହିବ, ଏଇ ଦୁଇଟି ଜିନିଷ ରହିବ ଯେଉଁଟାକି ବେଶୀ ପରିମାଣରେ ଏଫେକ୍ଟେଡ଼୍ ହେଇଛି। ଏବଂ ଏଇ ବଜେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବଜେଟ୍ ଉପସ୍ଥାପନା କରିଥିଲେ MSME ସେକ୍ଟର ପ୍ରତି ସେମିତି କୌଣସି ସବସିଡ଼ି ବା କ୍ୟାପିଟାଲ ଯେଉଁ ଲସ୍ ହେଇଛି MSME ଯେଉଁ ଆପଣଙ୍କର ଏଣ୍ଟରପ୍ରେନର୍ମାନଙ୍କ ପାଇଁ, ସେମାନଙ୍କ ପାଇଁ କୌଣସି କ୍ୟାପିଟାଲରେ କୌଣସି ସବସିଡ଼ି ଦିଆଯାଏ ନାହିଁ। ତାଙ୍କର ଯେଉଁ ଇଣ୍ଟରେଷ୍ଟଟାକୁ ଯେଉଁ ଆପଣଙ୍କ 6 ମାସ ପିରିୟଡ଼ ଯେଉଁ ଲକଡାଉନ୍ ପିରିୟଡ଼ ରହିଲା, ସେଇ ଯେଉଁ ଲୋନ୍ ଇଣ୍ଟରେଷ୍ଟ ଅନ୍ ଲୋନ୍ଟାକୁ ସେମାନେ କ୍ୟାପିଟାଲାଇଜ୍ କରିଦେଲେ, କିନ୍ତୁ ଯେଉଁ ଲସ୍ଟା ହେଇଛି ସେମାନେ ତାଙ୍କ କ୍ୟାପିଟାଲ ଯେଉଁ ଓନ୍ କ୍ୟାପିଟାଲ ଯେଉଁଟା ଡିଡକ୍ସନ୍ ହେଲା, ତା ପାଇଁ ସେମିତି କୌଣସି ପ୍ରାବଧାନ କରାଯାଇନଥିଲା।